ରାଜାଙ୍କର ସୁଶାସନ ସମସ୍ତେ ଆନନ୍ଦ, କିନ୍ତୁ ଆଜ୍ଞା ରାଜାରାଣୀଙ୍କ ମନ ଦୁଃଖ, ରାଜାଙ୍କର ଶ୍ରେଷ୍ଠ ସୁଖ ନାହିଁ, କହିଲେ ଲୋକାନ୍ତରେ ସୁଖାପନ ପୁତ ନାମକ ନର୍କର ଉଦ୍ଧାର କରିବା ପାଇଁ ପୁତ୍ର ସନ୍ତାନଟିର ଆବଶ୍ୟକତା ଥାଏ। ଏଇଠି ବିଚାର କଲେ ରାଜା କହିଲେ ଦଶ ଗୋଟି କୁଳାଙ୍ଗାର ପୁତ୍ରର ଆବଶ୍ୟକତା ନାହିଁ, ଗୋଟିଏ ସୁକନ୍ୟା ମୋର ଆବଶ୍ୟକ। ଏଇ କଥାକୁ ଯେତେବେଳେ କହିଛନ୍ତି ସଦାଶିବ ଆଜି ବର ପ୍ରଦାନ କରିଛନ୍ତି। ସଦାଶିବ ଦେଲେ ବର